ପରିବର୍ତ୍ତନ ଦରକାର ଆଜ୍ଞା। ପରିବର୍ତ୍ତନ ନହେଲେ, ସରକାର ପରିବର୍ତ୍ତନ ନହେଲେ କାମ ହେବା ସମ୍ଭବ ଦିଶୁନି। ଆଗକୁ ଇଲେକ୍ସନ୍ ସରକାର ପରିବର୍ତ୍ତନ ଦରକାର ଆମର, ଆଉ ହେବନି। ବର୍ଷା ହେଲେ ଆଜ୍ଞା ଏଠି ଯିବା ଆସିବା ପାଇଁ ଅସୁବିଧା ହେଉଛି, ସବୁପଟେ ଯିବା ଆସିବା ବନ୍ଦ ହୋଇଯାଉଛି, ଡଙ୍ଗା ମଧ୍ୟ ଭାଙ୍ଗି ଯାଇଛି, 30-35 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି। ନଦୀ ଉପରେ ସେତୁ ହେବ, ଲୋକଙ୍କ ଦୁଃଖ ଯିବ, ସହଜ ହେବ ଯାତାୟାତ, ମୌଳି ଯାଇଛି ଏହି ଆଶା, ଦୀର୍ଘ ଦିନ ପରେ ମଧ୍ୟ ଶେଷ ହୋଇପାରୁନି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅରଡ଼େଇ ନଦୀ ଉପରେ ନିର୍ମାଣଧୀନ ପୋଲ କାମ, କଚ୍ଛପ ଗତିରେ ଚାଲିଛି ପୋଲ ନିର୍ମାଣ କାମ, ଅଧା ପନ୍ତରିଆ ପୋଲ ସହ ଝୁଲି ରହିଛି ଲୋକଙ୍କ ଭାଗ୍ୟ। 2019 ନିର୍ବାଚନ ପୂର୍ବରୁ ତତ୍କାଳୀନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପୋଲ କାମ 2018 ଆରମ୍ଭ ହୋଇ 2019 ନଭେମ୍ବର ସୁଦ୍ଧା ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଜି ସୁଦ୍ଧା ଶେଷ ହୋଇପାରିନି ପୋଲ ନିର୍ମାଣ କାମ। ଏଇଠି 30 ପଞ୍ଚାୟତ, ଏପଟେ ରହିଲେ 18 ପଞ୍ଚାୟତ, ଅଲଗା ଗୁଡ଼ା ଏପଟେ ସବୁ ଲୋକ ଯିବା ଆସିବା ସବୁ କରୁଛନ୍ତି। ଏଠିକାର ସବୁ ପନିପରିବା ଚାଷ ସବୁ ଏଇ ରାସ୍ତା ଦେଇକି ଯିବା ଆସିବା ହେଉଛି, ତାର ଅବସ୍ଥା କହିଲେ ନ ସରେ। ଜିଲ୍ଲା ମୁଖ୍ୟାଳୟକୁ ରାସ୍ତା, ଆମର ଖଣି ଖାଦାନ କାମ ଦାମ କରିବା ପାଇଁ ଯିବା ପାଇଁ ଏଇଟା ରାସ୍ତା, ତଥାପି ସରକାରକୁ ବହୁତ ଅଭିଯୋଗ ହେଇଛି, ଏ ସରକାର ଶୁଣିବା ଫେରରେ ନାହିଁ। ଆମ ଟୋଟାଲ ଜମି ଆଜ୍ଞା ନଦୀ ସେପଟକୁ ଟୋଟାଲ, ଏଠି କିଛି ନହେଲେ 45-60 ଘର ପରିବାର ନଦୀ ସେପଟକୁ ଯାଇକି ଚାଷବାସ କରନ୍ତି। ବର୍ଷା ଦିନରେ ଏତେ ହନ୍ତସନ୍ତ ହୁଅନ୍ତି, ଡଙ୍ଗା ପୁଣି ଭାଙ୍ଗିଯାଇଛି, କୌଣସି ଆମ୍ବୁଲାନ୍ସ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ପାଇଁ 30-35 କିଲୋମିଟର ବୁଲିକି ଯାଉଛି, ଲୋକ ବି ମୁଖ୍ୟ ରାସ୍ତାକୁ ଗଲାବେଳକୁ ସେ 30-35 କିଲୋମିଟର ଦରକାର। ତେଣୁକରି ଶୀଘ୍ର ହୋଇଗଲେ ଭଲ ହୁଅନ୍ତା, ଲୋକେ ବହୁତ ଉପକୃତ ହୁଅନ୍ତେ, କିନ୍ତୁ ଏ ବିଜେଡ଼ି ସରକାର ଅମଳରେ ଏ କାମ ସମ୍ଭବ ଦିଶୁନି ମୋତେ ଭିତରେ ସରିବ ବୋଲି। ଏ ଗାନ୍ଧୀରାମ ବାସିଦା, ଏଠି ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି, 200-500 ଚାଷୀ ଏଠି କାମ କରିଛନ୍ତି, ସେପଟେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ନଦୀ ବଢ଼ିଲେ 30-35 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି, ଆଉ ଏଇ ରାସ୍ତାରେ ଯିବା ପାଇଁ ଆମ୍ବୁଲାନ୍ସ କିଛି ଅନ୍ୟ ଗାଡ଼ିର ଯିବାର ଅସୁବିଧା ବି ମଧ୍ୟ ହେଉଛି, ଆର୍ ଏଇ ପୋଲଟା ଶୀଘ୍ର ହେଲେ ସମସ୍ତଙ୍କର ଟିକେ ଉପକାର ହେବ। ପୋଲ କାର୍ଯ୍ୟକ୍ଷମ ହେଲେ ଝୁମ୍ପୁରା ବ୍ଲକ ସମେତ ଚମ୍ପୁଆ, ଯୋଡ଼ା ଏବଂ ପାଟନା ବ୍ଲକକୁ ସିଧାସଳଖ ସଂଯୋଗ ହୋଇପାରିବ, କିନ୍ତୁ ବିଡ଼ମ୍ବନା, ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ କେହି ବି ପୋଲ କାର୍ଯ୍ୟ ଶେଷ କରିବାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ସଚିବଙ୍କ ପାଖରେ ଅଭିଯୋଗ ହୋଇଥିଲା, କିନ୍ତୁ ସ୍ଥିତି ଯଥାପୂର୍ବମ୍ ତଥାପରମ୍। ଗଲାବେଳକୁ ଆମର NH-ଟା ହେଉଛି 1 କିଲୋମିଟର, କିନ୍ତୁ ଏଠି 30 ପଞ୍ଚାୟତର ଲୋକ ନିର୍ଭର କରନ୍ତି, କିନ୍ତୁ 1 କିଲୋମିଟର ଯିବା ପାଇଁ ସେମାନଙ୍କୁ 40 କିଲୋମିଟର ରାସ୍ତା ଯିବା ପାଇଁ ପଡ଼େ, ଏଠି ଝୁମ୍ପୁରାକୁ ଯିବା ପାଇଁ ପଡ଼େ, ନହେଲେ ଚମ୍ପୁଆକୁ ଯିବା ପାଇଁ ପଡ଼େ, ଆଉ ଏଠି ଚାଷୀମାନେ ବି ବହୁତ ହଇରାଣ ହୁଅନ୍ତି, ଏଠି ଚାଷୀ ପ୍ରାୟ 200-300 ଚାଷୀ ନଦୀ ସେପଟେ ତାଙ୍କର ଜମି ଅଛି, ସେମାନେ ଚାଷ କଲାବେଳକୁ ବହୁତ ହଇରାଣ ହୁଅନ୍ତି, ବଳଦ ପାର କରିପାରନ୍ତି ନାହିଁ, ମୂଲିଆଣୀମାନଙ୍କୁ ବି ପାର କରିପାରନ୍ତି ନାହିଁ, ହଇରାଣ ହୁଅନ୍ତି ଚାଷୀମାନେ। ଆଜ୍ଞା ଏଠି ହଜାର ହଜାର ଲୋକ ଯାଉଛନ୍ତି, ମାନେ ପନିପରିବା ନେଇକରି ବହୁତ ହଇରାଣ ପାଉଛନ୍ତି। ଆଜି ଏଇଟା ପୁଲିଆଡ଼ ଆଜି ହେଲାନି, ମାନେ 5-6 ବର୍ଷ ହେଲାନି କାମ ହେଉଛି, କିଛି ତାର ଇଏ ନାହିଁ। ନଦୀ ଉପରେ ସେତୁ ହେଲେ ଲୋକଙ୍କ ଦୁଃଖ ଦୂର ହେବ, ଏହି ଆଶାରେ ଅନାୟ ନାହିଁ ଗ୍ରାମବାସୀଙ୍କ ଆଖିରୁ ପାଣି ମଲାଣି, କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନରେ ଅଟକିଛି ପୋଲ ନିର୍ମାଣ କାମ, ଅଧା ପନ୍ତରିଆ ପୋଲ ସହ ଝୁଲି ରହିଛି ଲୋକଙ୍କ ଭାଗ୍ୟ। ରାଜ୍ୟ ସରକାର ଫଳକ ଲଗାଇଦେଲେ କିନ୍ତୁ ଭୁଲିଗଲେ ପୋଲ ଶେଷ କରିବା ପାଇଁ, ଗତ ନିର୍ବାଚନରୁ ଏ ନିର୍ବାଚନ ପହଞ୍ଚିଗଲା କିନ୍ତୁ ପୋଲ କାମ ସରିଲା ନାହିଁ, ଦେଖାଯାଉ ସମୟ କହିବ କେବେ ସେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି। କେନ୍ଦୁଝର ଜିଲ୍ଲା ଚୌଠିଆରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।